ନା ନା, କିଛି ପ୍ରପୋଜାଲ। ନାଇଁ, ଆମେ ଜିଲ୍ଲା ପରିଷଦ ଆଇନ ଆଲୋଚନା କରିନେ, ଆମେ ପଞ୍ଚାୟତ ସମିତି ଆଇନ ପଞ୍ଚାୟତ ଆଲୋଚନା ସମିତି ଆଉ କରିନେ। ଜିଲ୍ଲା ପରିଷଦକୁ ନାହିଁ, ବଟ୍ ଆମେ ଆଲୋଚନା କରିନେ। ସାର୍, ସାର୍, ଆମେ ଏଇଥିରେ ଯାହା ଆମକୁ ବସିଛେ, ଆଲୋଚନା କରିଛେ। ଟେକ୍ନିକାଲି ସାର୍, ଦେଖନ୍ତୁ। କାଲି ଯାହା ଆଲୋଚନା ହେଇଛି। ଠିକ ଅଛି ସାର୍, ଆମେ ଅଛି ଟାଇମ୍, ଆଜି କରିବା, ଏବେ କରିବା। ନାଇଁ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଆଇନ ଆମେ ଆଲୋଚନା ଏଇଥିରେ କରିବେ ଏବଂ ସେଇଟା ଯେତେବେଳେ ସାର୍, ମୁଁ କାହିଁ କହୁଥିଲି, ଲ୍ୟାଣ୍ଡ ଏକ୍ୱିଜିସନ ଯାଆନ୍ତୁ କି ବାକି ଜାଗା ଯାଆନ୍ତୁ କି ଏଇଥିରେ ଯାଆନ୍ତୁ, ସବୁବେଳେ ଜିଲ୍ଲା ପରିଷଦ ଆକ୍ଟ, ପଞ୍ଚାୟତ ସମିତି ଆକ୍ଟ ଆଉ ଓଜିପି ଆକ୍ଟ, ତିନିଟା ରେଫରେନ୍ସ ଅଛି। ରେଫରେନ୍ସ ଅଛି। ଯଦି ସେଇଟା ଟେକ୍ନିକାଲି ରଂ, ଆଜି ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ ସିଡ୍ୟୁଲ୍ଡ ଏରିଆ ଭିତରେ ଯୋଉ ମାଇନିଂ ହଉଛି, ଯୋଉ ଜମିର ଲୋକ ଚାଷ କରୁଛନ୍ତି, how you are applying your state revenue law, whether that is in consonance with their customary law? If that is not in consonance of the customary law, still you are using, that means you are through the illegality. Return back all the revenue whatever you collected from the tribal community. This is simple thing. So, okay. ତମେ Okay. ତମେ ରିଟରିକାଲ ହଉଛ। Okay. ତମେ ରିଟରିକାଲ ହେଲେ ଆମେ ଟେକ୍ନିକାଲି ଆମେ correct ହେଇପାରିବା। Okay, Mr. Sandeep ଭାଇ। ହଁ, ସନ୍ଦୀପ ଭାଇ। ଆମେ ଛାଡ଼ିଦେବା। ବର୍ତ୍ତମାନ ଯଦି ରଖିବା, ତାହେଲେ ଅନ୍ତତଃ ଆମ ଷ୍ଟାଣ୍ଡକୁ ନେଇକି ଆମେ ରଖିବା। ଚିତ୍ତ ଭାଇ, ମୋର ଖାଲି ଗୋଟିଏ କଥା ହଉଛି, ଆମେ ହେଇପାରେ ଏଟା ଟେକ୍ନିକାଲି ରଙ୍ଗ ହବ, ଆମେ ତ ଟେକ୍ନିକାଲି ରୁଲଟା ହିଁ ରଙ୍ଗ ଅଛି। ଆମେ ଆଉଟ ସାଇଡ୍ କହିବା ଯେ ରୁଲର କୌଣସି ଆବଶ୍ୟକତା ନାହିଁ, ଯେତେବେଳେ ତିନି ତିନିଟା ଆକ୍ଟ ତମେ ରଖିକି କହିଛ, ଆମେ ତାକୁ କହିପାରିବା। ଅନ୍ତତଃ ଆମ ଷ୍ଟାଣ୍ଡରେ କଣ ଆମେ ଚାହୁଁଛେ ରୁଲରେ ରଖିବା ପାଇଁ, ଆମେ ରଖିବା। ଟେକ୍ନିକାଲି ରଙ୍ଗ ହେଇଥାଇପାରେ, କିନ୍ତୁ ଆମେ କହିବା ଗଭର୍ଣ୍ଣମେଣ୍ଟକୁ, ତମେ ଏଇଆ ଏଇଆ କରିବାକୁ ଚାହଁ। ମୁଁ ଭାବୁଛି ଆମେ ଆଗକୁ ଯଦି ଆକୁ ଏମିତି ନ କରିବା, ଆଗକୁ ଯାଇପାରିବାନି। ସାର୍, ସାର୍, ଏବେ ଯୋଉଟାକୁ ଆସିଲା ଏଇଟା, whether we all are agreed? Agree, agree. 15 ତା ସାଙ୍ଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉଟାକୁ ରହିଛି। Definition of ବୋଧେ ଭଲ ଅଛି ନା? The provisions of the Panchayat Extension to the scheduled areas, PESA Act 19 and Panchayat, Odisha Panchayat 1964 of Odisha Panchayat Samiti Act 1959 and Odisha Panchayat 1991 as amended from time to to time. Time. ବୋଧେ ସବୁଟା include ହେଉଛି ନା? ନାଇଁ, ସେଇଟା ହେବନି। ଯୋଉଟା ଏମଏଲଏ ସାର୍ ଆପଣ କହୁଥିଲେ, ସେଇଟା ବେଟର। ଆକ୍ଟ କହିଲେ ଓନ୍ଲି ପେସା ଆକ୍ଟ। ଓନ୍ଲି ପେସା Act। ଆଚ୍ଛା। ଯାହା ବି ଓଡ଼ିଶା ସରକାର ପଞ୍ଚାୟତ ନିୟମ ଏବେ ଯେଉଁ ପେସା ଆଣିଛି, ତାକୁ କ୍ୟାନସେଲ କରାଯାଉ। ଟିକେ ଭାଇ, ଯେ ପେସା ଆକ୍ଟ ମିନ୍ସ ଓନ୍ଲି 1996। ବାସ୍। ଆଉ ସେ ଓଜିପି କୁ ପୁରେଇବ, ଜିଲ୍ଲା ସମିତି କୁ ପୁରେଇବ, ନାଇଁ, ନାଇଁ। ସେଇଟା ପୁଣି ଅର ଅର ମିଶିକି ଆମକୁ ପୁଣି ଘାଣ୍ଟିବ। ଯାହା ତମେ ଘାଣ୍ଟି ଘାଣ୍ଟି ରଖୁଛ, ଯେମିତି ପ୍ୟାର ରଖି ଆମକୁ ଖେଚୁଡ଼ି ଭଳି ଦଉଛ, ପୁଣି ବହୁତ ସୁବିଧା। ତେଣୁ ଏଇଟା କ୍ଲିୟର ହେଇଯାଉ, ଆକ୍ଟ ମିନ୍ସ ଯେଉଁ ଆଦିବାସୀ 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 ଭିତରେ ଲଢ଼େଇ କରିବା ବନ୍ଦ କରନ୍ତୁ। ଜିଲ୍ଲା ପରିଷଦ ବି ଆଦିବାସୀ, ଗ୍ରାମ ସଭା ବି ଆଦିବାସୀ। ୟା ଭିତରେ ଆଦିବାସୀ ଆଦିବାସୀ ଲଢ଼େଇ କରିବା ବନ୍ଦ କରନ୍ତୁ। ଯୋଉଟା ପେସାରେ ନିୟମ ଅଛି ଗ୍ରାମ ସଭା, ତାହାକୁ ହିଁ ରଖାଯାଉ। ଝଗଡ଼ା କରିବା ପାଇଁ ବହୁତ ଦୂର। ଟିକେ, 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 ଟିକେ। ଏଠି ଆମେ ଯୋଉ ସବ୍ ଟାଇଟଲ ଲେଖିଲୁ, "These rules are formulated under the provisions of the act" authority, then I think you don't require to redefine the act. ଯେହେତୁ ଆମର ସବ୍ ଟାଇଟଲ କ୍ଲାରିଫାଇ କରିଦେଇଛୁ, ଏ ରୁଲ୍ସ ଆମେ ପେସାକୁ ଧରିକି କରିଛୁ, then why we should put the act definition? ସେମାନେ ରଖିଛନ୍ତି ଆକୁ ଏଠି ହେଲେ ପ୍ରଥମ ଅସଲ ତ ଏଇଟା ଯେଉଁଟା ଓଡ଼ିଶା ସରକାର କରୁଛି, ବେସ୍ ମାନେ 1996 ଉପରେ ହିଁ ବେସ୍ କରିକି ଚାଲିଛି। ମାନେ ତ ଏଇଟା ବି ଯୋଉ ଓଡ଼ିଶା ଆକ୍ଟ, ପଞ୍ଚାୟତ ଆକ୍ଟ ଆଣିବା, ସମିତି ଆକ୍ଟ ଆଣିବା, ସେ ଆମେ ପୁରା confusion. Again it is confusing us. We are not Not repealing so. the act. Ah. We are already told that these rules are formulated under the PESA. So okay, ଆଜ୍ଞା। Application to the state of Odisha. Yes, only application to the state of Odisha. I am not talking about anything. ଆଚ୍ଛା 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 ଆଚ୍ଛା, ଠିକ ଅଛି ତାହେଲେ। ହେଲେ ବେସ୍ଡ ଅନ୍ ଅଛି ଏଇଟା ହଉଛି ସମ୍ବିଧାନ। ଏ ସମ୍ବିଧାନଟା ତମେ ଏକ୍ସଟେଣ୍ଡ କରିଛ କି ନାଇଁ, ଏ କଥା ପଞ୍ଚାୟତ ସମ୍ବିଧାନ ତିଆରି ହେଲା ଆର୍ଟିକଲ 243। ବେଶୀ କହିଲା କଣ? କହିଲା ଯେ ଆର୍ଟିକଲ 244(1) ଯୋଉଟା ରିସେଣ୍ଟ କରୁଛି, ସେଠି ଆପ୍ଲିକେବଲ ହବ ନାହିଁ। ଦେଖିଲା କହିକି ଶେଷରେ ଲେଖୁଛି। ତାପରେ କହିଲା ଯେ ଯଦି ହେଲା ଏକ୍ସେପ୍ଟ କିଏ କରିବ? ସମ୍ବିଧାନ ଭିତରେ ଅଛି, ତାକୁ ଏକ୍ଟ ହିସାବରେ କେମିତି ଇଏ କରୁଛନ୍ତି? ତେଣୁ ପ୍ରଶ୍ନ ପଚାରୁଛୁ ଯେ ପଞ୍ଚାୟତଟା ଯୋଉ ପାର୍ଲାମେଣ୍ଟ ପାସ୍ କଲା along with the other provision of the panchayat, ସେଠି ଏକ୍ସେପ୍ସନ ମଡିଫିକେସନ ଆସିଲା 1996 ରେ ପେସା। ପେସାର ଅର୍ଥ ହଉଛି ପଞ୍ଚାୟତ ଏକ୍ସଟେନସନ ଏଟ୍ the schedule area. ଆଜ୍ଞା, ଏଠି ଦେଖିବାକୁ ଗଲେ ଆମେ କଣ ଡିଫେଣ୍ଡ କରୁଛୁ, କନଫ୍ୟୁଜନ କରୁଛନ୍ତି। କାଲି ମୁଁ କହିଥିଲି ଆମ ଏ ଟୁ ଜି ପର୍ଯ୍ୟନ୍ତ ପ୍ରଥମେ ଏଭଏଡ୍ କର, ସେକେଣ୍ଡ ବାଇପାସ୍ କର, ଥ୍ରୀରେ କନଫ୍ୟୁଜ କରିଦିଅ, ଥ୍ରୀରେ ଡାଇଭର୍ଟ କର, ଥ୍ରୀରେ ଏକ୍ସାମିନ କରିକି ରହିବ କରିକି ଆମେ କହିଛୁ। ଆଜି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲା ନାହିଁ। ତେଣୁ କହିଥିଲି। ଆଜ୍ଞା ଶୁଣନ୍ତୁ, ଏଠି କାହିଁ କାହିଁକି ହେଲା? ଏଠି ପ୍ରୋଭିଜନ କୁ ଏକ୍ସଟେନସନ କରାହେଇଛି, ପଞ୍ଚାୟତ କୁ ଏକ୍ସଟେନସନ କରାହେଇନି। ନାଇଁ ନାଇଁ ନାଇଁ, ମୁଁ ଜାଣିବାକୁ ଚାହୁଁଛି। ଦି ପ୍ରୋଭିଜନ ଅଫ ପଞ୍ଚାୟତ। ପ୍ରୋଭିଜନ ଅଫ ପଞ୍ଚାୟତ ରହିଲା ନା ଆପ୍ଲିକେବଲ ହେଲା ଫିକ୍ସଡ ଆପଣ ଓଡ଼ିଶା ଷ୍ଟେଟ୍। ବର୍ତ୍ତମାନ ଜାଣିବାକୁ ଚାହୁଁଛି, ପଞ୍ଚାୟତ ଏକ୍ସଟେନସନ ଏଜ୍ କଥା କନଷ୍ଟିଟ୍ୟୁସନ ହେଇଛି କି ନାହିଁ? ଯଦି ହେଇଛି, ଏଇଟା ହେଲା ପେସା ମତେ ବୁଝାନ୍ତୁ। ଆଉ ଏଠି ଯୋଉ ଦେଲା ଯଦି ବି ନ ହେଲା, I mean accepting. 244(1) ର କହୁଛି। ଆଜ୍ଞା ଦେଖନ୍ତୁ, ମୁଁ ଟିକେ କହିବି। ଆମେ ତ ମାନେ ଠିକ ଏବେ ଯେମିତି ଆପଣ କରୁଛନ୍ତି, ସେମିତି ଯଦି ମାଡ଼ି ବସିକି ସବୁ ଜାଗାରେ କରନ୍ତେ ବହୁତ ବଢିଆ ହୁଅନ୍ତା। ଏଟା ଡିମାଣ୍ଡ ସେକ୍ଟର ରହୁଛି। ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ୱାର୍ଡ ରଖିଲେ କି ନ ରଖିଲେ ବେଶୀ ଆପଣ ସିଡୁଲ ଏରିଆ ଆଡକୁ ଯାଉଛନ୍ତି। ମୋର ବି ସେଇଆ, କିନ୍ତୁ ଆଇନ ତ ସେମିତି ବନି ଦିଆ ହେଇଛି। ଆପଣ ସମ୍ବିଧାନରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସବୁ ରହିଛି। ତେଣୁକରି ଏଠି ଦୁଇଟା ରଖା ହଉଛି, ଗ୍ରାମ ସଭା ଗୋଟେ ରଖା ହଉଛି। ଟିକେ କହିବି। ସରି ଇଣ୍ଟରାକ୍ସନ। ଆଜି ଗୋଟେ ନୂଆ କଥା ମୁଁ ଶୁଣିଲି ଗିରି ଭାଇ, କାଲି ଗୋଟେ ନୂଆ କଥା ଏ ଯୋଉ ସରି କରୁଣାକର ଆଜ୍ଞା କହିଲେ, ଯୋଉ ଆମେ ଇନଷ୍ଟିଟ୍ୟୁସନ